ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଗତକାଲି ଏକ ରୋମାଞ୍ଚକର ମ୍ୟାଚ୍ରେ ଜିମ୍ବାୱେ ଠାରୁ ପାକିସ୍ତାନ 1 ରନ୍ରେ ହାରିଯାଇଛି। ଏହା ଏକ ରୋମାଞ୍ଚକର ମୁକାବିଲା ଥିଲା। ଗତକାଲି ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 130 ରନ୍ କରିଥିଲା। ଏହି ଲକ୍ଷ୍ୟକୁ ପାକିସ୍ତାନ ସହଜରେ ହାସଲ କରିନେବ ବୋଲି ଆଶା କରାଯାଉଥିଲା। ମାତ୍ର ପାକିସ୍ତାନର ଅହଙ୍କାର ଯୋଗୁଁ ଜିମ୍ବାୱେର ବୋଲରମାନେ ପାକିସ୍ତାନର ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିଦେଇଥିଲେ। ଶେଷ 4 ବଲ୍ରୁ ପାକିସ୍ତାନ 4 ରନ୍ ଆବଶ୍ୟକ କରୁଥିଲା ବେଳେ ପରବର୍ତ୍ତୀ 3ଟି ବଲ୍ରୁ ମାତ୍ର 1 ରନ୍ ହେବାରୁ ଶେଷ 3 ବଲ୍ରୁ ପାକିସ୍ତାନକୁ 3 ରନ୍ ଆବଶ୍ୟକ ହେଉଥିଲା। ଶେଷ ବଲ୍ରେ ରନ୍ ନେବା ପ୍ରୟାସରେ ଶାହିନ ଶାହ ଆଫ୍ରିଦି ରନ୍ ଆଉଟ୍ ହେବା ସହ ଜିମ୍ବାୱେର ଖେଳାଳିମାନେ ଉତ୍ସବମୁଖର ହୋଇଯାଇଥିଲେ ଏବଂ ଜିମ୍ବାୱେର ବିଜୟ ହୋଇଥିଲା। ମୁଖ୍ୟ କାରଣ ଯଦି କୁହାଯାଏ, 131 ରନ୍ର ଲକ୍ଷ୍ୟରେ ପାକିସ୍ତାନ ଇନିଂସ ଆରମ୍ଭ କରିଥିବା ବେଳେ ଏହାର ଦୁଇ ସଫଳ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନ ଜଲ୍ଦି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ବାବର 4 ରନ୍ କରିଥିଲେ ଏବଂ ରିଜୱାନ 14 ରନ୍ କରି ଆଉଟ୍ ହୋଇଯାଇଥିଲେ।